ଅର୍ଥନୀତି ଏବେ ସଙ୍କଟରେ। ତୁର୍କୀ ରେ କେବଳ ଅତି ଧନୀ ଏବଂ ଅତି ଗରିବ ଲୋକ। ସେପଟେ ଭୂକମ୍ପ ଯୋଗୁ ସ୍ଥିତି ଆହୁରି ବିଗିଡିବା ଆଶଙ୍କା। ତୁର୍କୀ ରେ ପ୍ରକୃତିର ତାଣ୍ଡବ। ସୋମବାର ତୁର୍କୀ ରେ ବଡ଼ ଧରଣର ଭୂକମ୍ପ ଦେଖିବାକୁ ମିଳିଛି। ଏହି ଘଟଣାରେ ପ୍ରାୟ 3000 ଉର୍ଦ୍ଧ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନ୍ୟପଟେ ରାଷ୍ଟ୍ରପତି ରିସେସ୍ ତାଇସ୍ ଏଡ୍ରୋଗାନ୍ଙ୍କ ମନମୁଖୀ ଶାସନ ଯୋଗୁଁ ତୁର୍କୀ ଅର୍ଥନୀତି ଏବେ ସଙ୍କଟରେ, ଯାହାକୁ ନେଇ ତୁର୍କୀବାସୀଙ୍କ ଚିନ୍ତା ବଢ଼ୁଛି। ଦେଶରେ କରେନ୍ସି ଲିରା ଲଗାତାର ଭାବେ ଦୁର୍ବଳ ହୋଇଚାଲିଛି। ତୁର୍କୀରେ ଦରବୃଦ୍ଧି ହାର 57% ଛୁଇଁଲାଣି। ଜୀବନଧାରଣ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଜନତା ଚିନ୍ତାରେ। କେବଳ ସେତିକି ନୁହେଁ, ଘର ଭଡ଼ା ମଧ୍ୟ ବଢ଼ି ଚାଲିଛି। ଗତ ବର୍ଷ ଘର ଭଡ଼ା ବାବଦ 4500 ଲିରା ଦେଉଥିଲେ, ଏବେ ତୁର୍କୀରେ ଘର ଭଡ଼ା 30000 ଲିରାରେ ପହଞ୍ଚିଥିବା ଜଣାପଡ଼ିଛି। ରାସ୍ତାରେ 600% ଦରବୃଦ୍ଧି ଅନୁଭବ ହେଉଛି, କିନ୍ତୁ ଦରମା ସ୍ଥିର ରହିଛି। ଏବେ ଦେଶରେ ଅତି ଧନୀ କିମ୍ବା ଅତି ଗରିବ ଅଛନ୍ତି, ମଧ୍ୟବିତ୍ତ ନାହାନ୍ତି। ସରକାରୀ ସହାୟତା ପରେ ବି ଦରବୃଦ୍ଧିର ସାମ୍ନା କରିବା ମୁସ୍କିଲ ପାଲଟିଛି। ଏଠାରେ ଭବିଷ୍ୟତ ଅନ୍ଧକାର ବୋଲି ସେଠାକାର ଲୋକେ ପ୍ରକାଶ କରୁଛନ୍ତି। କେମିତି ରହିବେ, କ'ଣ ହେବ ଭବିଷ୍ୟତ, ତାକୁ ନେଇ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।